ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କ ସହିତ କଥାବାର୍ତ୍ତା ହେବା, ଭଗବାନଙ୍କ ସହିତ ଟାଇମ୍ ବିତେଇବା, ଭଗବାନଙ୍କୁ ନିଜର ଦୁଃଖ ସୁଖ କହିବା କେତେ ଆନନ୍ଦ ମିଳେ କୁହନ୍ତୁ। ଭଗବାନ ହେଉଛନ୍ତି ଆମର ପ୍ରକୃତ ସାଥୀ। ଭଗବାନଙ୍କ ଛଡ଼ା ଦୁନିଆରେ କିଛି ନାହିଁ। ଯଦି ମନର ଶାନ୍ତି ଦରକାର, ଯଦି ମନକୁ ଠିକ୍ରେ ବୁଝେଇବା ଦରକାର, ଯଦି ମନକୁ ଆପଣଙ୍କର ଦେଖିବାକୁ ଦରକାର, ଯଦି ନିଜ ଭାବନାରେ ରହିବାକୁ ଦରକାର, ଆଜିକାଲି ଦୁନିଆରେ ଲୋକଙ୍କର ପାଖରେ ଏତେ ବ୍ୟସ୍ତତା ଯେ ସମସ୍ତଙ୍କ ପାଖରେ କାହା ପାଖରେ ଟାଇମ୍ ନାହିଁ ପୁରା କଥା ଶୁଣିବା ପାଇଁ। ତେଣୁ ଭଗବାନଙ୍କ ପାଖରେ ନିରୋଳାରେ ବସି ଆପଣ ନିଜର ଦୁଃଖ ସୁଖ କିଛି ବି କହିପାରିବେ। ଦେଖିବେ କିଛି ସମୟ ପରେ କେତେ ଶାନ୍ତି, କେତେ ଆନନ୍ଦ ମିଳେ। ତେଣୁ ଭଗବାନଙ୍କୁ ନିଜର ଗୁରୁ ଭାବରେ ମୁଁ ମାନି ନେଇଛି। ଭଗବାନଙ୍କ ପାଖରେ ମୁଁ ଅଭିମାନ କରେ, ଭଗବାନଙ୍କ ପାଖରେ ମୁଁ ରୁଷେ, ରାଗେ, ଭଗବାନଙ୍କ ସହିତ କଥା କୁହେ ନା। କିନ୍ତୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତର ନାଥ ଜଗନ୍ନାଥଙ୍କୁ ପାଖରେ ଶରଣ ପଶିଲେ ସବୁ ଦୁଃଖ ଲାଘବ ହେବ। ହଁ, କିଛି ଟାଇମ୍ ଲାଗେ, ଅପେକ୍ଷା କରିବାକୁ ପଡ଼େ। ତା ଭିତରେ ମନର ଶାନ୍ତି ଆଉ ମନର ବିଶ୍ୱାସ ବଳରେ ଆପଣଙ୍କର ନିଜର ହିଁ କିଛି ଅସ୍ତିତ୍ୱ ବାହାରିବ, ନିଜର ହିଁ କିଛି ଲାଭ ହେବ, ନିଜର ହିଁ ମନକୁ ଶାନ୍ତି ମିଳିବ, ନିଜକୁ ହିଁ ନିଜେ ଷ୍ଟ୍ରଙ୍ଗ ଭାବିବେ। ତେଣୁ ଭଗବାନଙ୍କୁ ବିଶ୍ୱାସ କରିବା ନିହାତି ଦରକାର। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।